ଦାସିଆ ଜୀବନର ଦୁଃଖଭର୍ତ୍ତି ଛାତି ଉପରେ ମେହନତର ଲଙ୍ଗଳ ଗାର ଟାଣି କିଛି ମଣିଷ ସ୍ୱପ୍ନ ପୂରଣ ପାଇଁ ଲାଗିପଡ଼ିଥାନ୍ତି। ତମାମ ଛଡ଼ଛଞ୍ଜାକୁ ତାର ବାଡ଼ ଦେଇ ଲୁହ ଓ ଲୋହକୁ ଭାଗ ଭାଗ କରି ଅବିରତ ସେମାନେ ଜୀବନକୁ ଗଷି ଚାଲିଥାନ୍ତି। କାହିଁକି ନା ସ୍ୱପ୍ନ ସେମାନଙ୍କ ପାଇଁ ପାର୍ଟ ଟାଇମ୍ ଜବ୍ କି ପାର୍ଟ ଟାଇମ୍ ପ୍ରେମ ନୁହେଁ, ବରଂ ସ୍ନାୟୁର ଅଙ୍କା ବଙ୍କା ସୁଡ଼ଙ୍ଗ ଦେଇ ବହୁଥିବା ଆତ୍ମାର ଆଲୁଅ ଓ ଆଲିଙ୍ଗନ। ରକ୍ତରେ ପହଁରୁଥିବା ପ୍ରାଚୀନତମ ପ୍ରାର୍ଥନାର ପରମ ଉଚ୍ଚାରଣ, ସେମିତି ଜଳନ୍ତା ଜଖମକୁ ହଳଦୀ ଭଳି ପାଟି ଦେହରେ ପୋଳି ହୋଇ ସ୍ୱପ୍ନ ପୂରଣର ଶେଷ ସୋପାନରେ ପହଞ୍ଚିଥିବା ପିଲା ହେଉଛି କଳାକାର ପ୍ରଧାନ। ଘର କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ପଞ୍ଚାୟତର ସବେରାଙ୍ଗା ଗାଁରେ ବାପା ମାସୁଙ୍ଗା ପ୍ରଧାନ ହଳଦୀ ଆଉ ଧାନ ଚାଷ କରି ପେଟ ପୋଷନ୍ତି। ଅଭାବ ଅନଟନ କାରଣରୁ କଳାକାର ଆରମ୍ଭରୁ ଭୁବନେଶ୍ୱର ନୟାପଲ୍ଲୀ ଆଶ୍ରମ ସ୍କୁଲ ଆଉ ପରେ ତପୋବନ ହାଇସ୍କୁଲରୁ ସ୍କୁଲ ଶିକ୍ଷା ସାରିଥିଲେ। ପରେ ବିଜେବି କଲେଜରେ ଯୁକ୍ତ ଦୁଇ ବିଜ୍ଞାନରେ ପଢ଼ି 2022 ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ଘରକୁ ଆସି ବାପା ମାଙ୍କୁ ଚାଷ କାମରେ ସାହାଯ୍ୟ କରିବା ସହିତ ଘରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଚଳିତ ବର୍ଷ କଳାକାର ନିଟ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇ କଟକ SCB ମେଡିକାଲ କଲେଜରେ ନାଁ ଲେଖାଇଛନ୍ତି, କିନ୍ତୁ ପାଠପଢ଼ା ପାଇଁ ଅର୍ଥ ବାଧକ ସାଜିଛି। ରାଜ୍ୟ ସରକାର ତାଙ୍କୁ କିଛି ସହାୟତା କଲେ ତାଙ୍କ ସ୍ୱପ୍ନ ସାକାର ହୋଇପାରିବ ବୋଲି କହିଛନ୍ତି କଳାକାର। ମୁଁ ମଧ୍ୟ ଦୁର୍ଗମ ଅଞ୍ଚଳ ମାନେ ବିଲଙ୍ଗ କରୁଛି, ତ ଏଠାରେ ମଧ୍ୟ ସରକାର ଏଠାରେ ମଧ୍ୟ ଡାକ୍ତରୀର ଅଭାବ ଅଛି, ଆଉ ମାନେ ଫିଜିକାଲ ହେଲ୍ଥର ମଧ୍ୟ ମାନେ ବହୁତ ଅଭାବ ଅଛି। ଲୋକମାନେ ବେଳେବେଳେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି, ତ ଯଦି ମୁଁ କରେ ଯଦି ଡକ୍ଟର ଭଲ ଡକ୍ଟର ହେବେ ଲୋକମାନଙ୍କର ସେବା କରିବି, ମୁଁ ଗାଁରେ ରହିକି କିଛି କ୍ଲିନିକ୍ କରିବି, ସରକାରଙ୍କ ସେବା କରିବା ସହିତ ମୁଁ ଗାଁରେ ମଧ୍ୟ କିଛି କ୍ଲିନିକ୍ କରିବି। ତା ସହିତ ମଧ୍ୟ ଆହୁରି ଏପଟେ ଅନ୍ୟ ଅନ୍ୟ ଗାଁ ଅଛି ଯେଉଁ ଜାଗାରେ ମାନେ ଡାକ୍ତର ସେବାଟା ପହଞ୍ଚିବା ନାହିଁ, ସେଇ ଜାଗାକୁ ଯାଇ ଲୋକମାନଙ୍କୁ ସେବାଟା ମୁଁ ଦେଇପାରିବି, କାରଣ ମୁଁ ସେ ଗାଁରୁ ବିଲଙ୍ଗ କରୁଛି ଆଉ ଏଇ ଅଞ୍ଚଳ ପରିସ୍ଥିତିକୁ ମଧ୍ୟ ମୁଁ ଜାଣିଛି। ତ ଯଦି ଏବେ ସୁଯୋଗ ମିଳେ ଆଉ ଭଲ ଡକ୍ଟର ହେବେ ହେଲେ ମୁଁ ଯେମିତି ହେଲେ ଯାଇକି ଲୋକମାନଙ୍କ ସେବା କରିବି ମୁଁ, ଆଉ ସେଥିପାଇଁ ମୋତେ ସରକାର କିଛି ଉପରୁ ସାହାଯ୍ୟ କଲେ ମୁଁ ବହୁତ ଖୁସି ହୋଇଥାନ୍ତି। କଳାକାରଙ୍କୁ ପାଠ ପଢ଼ାଇବା ପାଇଁ ବାପା ମାସୁଙ୍ଗାଙ୍କ ଅବଦାନ ବି କିଛି କମ୍ ନୁହେଁ। ଚାଷ ଜମି ବନ୍ଧକ ରଖିବା ସହ ଗାଈ ଛେଳି ବିକ୍ରି କରି ପୁଅକୁ ପାଠ ପଢ଼ାଇଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଜମିରେ ଲୁହଲୁହ ଏକାକାର କରିଛନ୍ତି କେବଳ ପୁଅ ପାଇଁ। ଆଖିରେ ତାଙ୍କର ଆଖି ସ୍ୱପ୍ନ, ପୁଅ ଡାକ୍ତର ହେବ, ଦୁଃଖୀ ରଙ୍କିଙ୍କ ସେବା କରିବ, ତାଙ୍କ ପରିବାର ସାଙ୍ଗକୁ ଗାଁ ଲୋକଙ୍କର ବି ଦୁଃଖ ଯିବ, ସେଥିପାଇଁ ବାପା ବି ସରକାରଙ୍କୁ ସାହାଯ୍ୟ ପାଇଁ ବିନତି କରିଛନ୍ତି। ଆମେ ଚାଷବାସ କରିକି କାଟ ହେଲେ ବିକିକି ସବୁ କଲି ସିଲେଇଛୁ, ଏନର୍ଜି କାମ କରିଛୁ, ସେ ପଇସା ସବୁ ପିଲା ପାଖରେ ଯାଇଛି, ବିଲବାଡ଼ି ସବୁ ତ ଯାଇଛି, ଆଉ ସରକାର ଅନୁଦାନ ଦେଲେ ଭଲ ହେଇଥା ଆଉ ଆଗକୁ ଭଲ ଡାକ୍ତର ହେଇକି ଲୋକମାନଙ୍କୁ ସେବା କରିଥାନ୍ତା ଆଉ। ଘରର ବାପା ମାଆ ମଧ୍ୟ ବହୁତ ଖୁସି ହେଲେ, କାରଣ ଏତେ ବର୍ଷର ସଂଘର୍ଷ ପରେ ଆଜି ସାନ ଭାଇ ନିଟ୍ରେ କ୍ଲିୟର କରିକି ଆଜି ଆଡ଼ମିସନ୍ ମଧ୍ୟ ହେଇଛି। ବହୁତ କଷ୍ଟ ପରେ ବାପା ମାନେ ଜମି ବନ୍ଧକ ରଖିକି ଲୋନ୍ କରିକି ଆଜି ପିଲାର ଆଡ଼ମିସନ୍ କରିଛି, ଆଉ ଆଗକୁ ପଢ଼ିବା ପାଇଁ ସରକାରଙ୍କୁ ମୁଁ ନିବେଦନ କରିବି କିଛି ଗୋଟେ ସାହାଯ୍ୟ କଲେ କିଛି ଆମ ସାନ ଭାଇ ଗାଁର କିଛି ଡକ୍ଟର ହେଇଥାନ୍ତେ, ଭଲ ଡକ୍ଟର ହେଇକି କିଛି ସେବା କରିଥାନ୍ତେ। ତାଙ୍କ ବାପା ମାଆ ବହୁତ ଗରିବ, ଆଉ ଯେତିକି ପାଠପଢ଼ାରେ ଆଉ ସମସ୍ତ ବିଲବାଡ଼ି ଗାଈ ଗୋରୁ ସବୁ ସେ ବିକ୍ରି କରି ପିଲାକୁ ପାଠ ପଢ଼ାଇଛନ୍ତି, ସେ ଆଜି ନିଟ୍ରେ ସିଲେକ୍ସନ୍ ହୋଇଛନ୍ତି। ତେଣୁକରି ଆଉ ଆମର ଏଇ ଦାରିଙ୍ଗବାଡ଼ି ବ୍ଲକ ସବେରାଙ୍ଗା ଗ୍ରାମର ଆଉ ଏଇ ଭାଇକୁ ଯଦି ସରକାର କିଛି ଅନୁଦାନ ଦିଅନ୍ତେ ଆଗକୁ ବହୁତ ପାଠ ପଢ଼ି ବା ଡକ୍ଟର କମ୍ପ୍ଲିଟ୍ କରିକି ସେ ସମାଜର ଏବଂ ଗାଁର ଆମ ଦାରିଙ୍ଗବାଡ଼ି ବ୍ଲକର ଉନ୍ନତି ପାଇଁ ସେ ଆଗକୁ ବଢ଼ିଥାନ୍ତା। ଯବାନ ଫିଲ୍ମ ଆମେ ସମସ୍ତେ ଦେଖିଛେ, ସେଥିରେ ଦୁର୍ଗମ ଅଞ୍ଚଳରେ ରୋଗୀ ସେବା କରିଥିବା ଡାକ୍ତରଙ୍କ ପାଇଁ କେତେ ତାଳି ପିଟିଛେ,
ସରକାର ବି ଫିଲ୍ମକୁ ପୁରସ୍କାର ଦେଇଛନ୍ତି। ହେଲେ ଏବେ ଦୁର୍ଗମର କଳାକାର ତ ନିଜ ଭାଗ୍ୟ ନିଜେ ଲେଖିବାକୁ ଆଗେଇ ଆସିଛି। ତାର ଏ ଜୟଯାତ୍ରାରେ ସରକାର ସାହାଯ୍ୟର ହାତ ବଢ଼ାଇଲେ ହିଁ ତାହା ହେବ ଅସଲରେ ଦୁର୍ଗମ ଅଞ୍ଚଳର ବିକାଶ ଦିଗରେ ବିରାଟ ପଦକ୍ଷେପ, ଫଳରେ ଆଗକୁ ଶହ ଶହ କଳାକାରର କାହାଣୀ ସୃଷ୍ଟି ହେବ, ନା କେବଳ କନ୍ଧମାଳରେ ବରଂ ସାରା ଓଡ଼ିଶାରେ। ଜୀବଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।